জমি হরাই অনুসূচিত জনজা দিইবে ছখার বিশেষ করি গত চৌদ তারিখরে রাজ্য সরকার ক্যাবিনেট নিষ্পতি নেই সে আদিবাসী মানুষের জমি কু অদিবাসী মান বিক্রি করা এক অনুমতি প্রদান করা একপতি নেই এবং যা কি ସାୟିଧାନିକ ବ୍ୟବସ୍ଥା ଭିତରେ ଏବଂ ଆର୍ଟିକଲ ଟୁ ଫୋର୍ଟି ଫୋର୍ ୱାନ୍ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କିମ୍ବା ଜମି ବିକ୍ରି ନାଁରେ କିମ୍ବା ସର୍ତ୍ତ ନାଁରେ ଦିଆଯାଇପାରିବ ନାହିଁ ସେଭଳି ନିଷ୍ପତ୍ତି ରାଜ୍ୟ ସରକାରରେ ମଧ୍ୟ କାର୍ଯ୍ୟକାରୀ ହେଉଥିବା ପରିପ୍ରେକ୍ଷୀରେ ହଠାତ୍ କାହିଁକି ରାଜ୍ୟ ସରକାର ଆଦିବାସୀ ବିରୋଧୀ ହୋଇଗଲେ ତାହା କିଛି ବୁଝାପଡ଼ୁନାହିଁ ଆଦିବାସୀମାନଙ୍କର ଜମି ଆଜି ସୁରକ୍ଷିତ ନୁହଁ ଅନେକ ସମୟରେ ଆପଣଙ୍କର ଶିଳ୍ପ ନାଁରେ ଖଣି ଉତ୍ତୋଳନ ନାଁରେ ଆପଣଙ୍କର ଚାଷ ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଛି ଏବଂ ତା'ର ଯେଉଁ ପ୍ରତିବନ୍ଧକ ଆଜି ରୋକ ଲାଗିଛି ସେ ପ୍ରତିବନ୍ଧକକୁ ହଟେଇ ଦେବା ପାଇଁ ଗତ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ଏହାକୁ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଦଳ ହିସାବରେ ଦାବି ରଖିଥିଲା ଏବଂ ଆଜି ଆମେ ତାକୁ ମସନ୍ ଆକାରରେ ଆଣି ଆଜିକାର ସମସ୍ତ ଲେଜିସଲେଟିଭ୍ ବିଜନେସ୍କୁ କ୍ୟାନସେଲ୍ କରାଇକରି ଦିନ ତମାମ ସ୍ପେଶାଲ ହିସାବରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଥିବା ପରିପ୍ରେକ୍ଷୀରେ ବାଚସ୍ପତି ତାକୁ ଆଗ୍ରହ କରିଦେଇଛନ୍ତି ଆଉ ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଧାନସଭାରେ ସର୍ବପ୍ରଥମେ ଏହାକୁ ଦାବି ରଖିଥିଲୁ ୱେଲ୍କୁ ଯାଇକି ଏବଂ ଏଇଟା ଗୋଟିଏ ସେନ୍ସିଟିଭ୍ କଥା ଗୁରୁତ୍ୱପୂର୍ଣ୍ଣ କଥା ଏହା ଯଦି ନ କରାଯିବ ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ଭୂମିହୀନ ହୋଇଯିବେ କାଙ୍ଗାଳ ହୋଇଯିବେ ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ ଆଉ ତାକୁ ଏହାକୁ ଆଧାର କରିକିରି ପ୍ରତ୍ୟାହାର ଯଦି ନ କରାଯିବ ତାହେଲେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଏହାର ବିରୋଧ କରାଯିବ ଦେଖନ୍ତୁ ଏଇଟା ହେଉଛି ତାଙ୍କର ୱିଥ୍ହୋଲ୍ଡ କରିଛନ୍ତି ୱିଥ୍ ହୋଲ୍ କରିବା ଅର୍ଥ ୱିଟନ୍ ହୋଲ୍ ବା ୱିଥ ୱିଥ୍ ହୋଲ୍ଡ ଅର୍ଥ এইটা হ'ল আগামী দিনতে কেতিয়া বি তাক লাগু কৰি পাৰিব তাক কিছুদিন পাই অস্থায়ী কৰি ইয়ে গোটেই বহুত বৰ

ଆଜି ତ ଜମି ହଡ଼ପ କରିବା ପାଇଁ ଅନୁମତି ଦେବା ପରେ ସରବରାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ନେଇସାରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତି ଏଣୁ ଏହାର ଆଉ କୌଣସି ପ୍ରକାରରେ ଏଠି ଯେଉଁ ମିଛ କହୁଥିବା ସରକାର ଅଥସ୍ଥ କଥା କହୁଥିବା ସରକାର ଆଦିବାସୀ ବିରୋଧୀ ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ଅଭିଶାବରେ ସରକାର ନିଶ୍ଚିତ ଭାବରେ ଛାରଖାର ହୋଇଯିବ ଜଳିପଡ଼ି ଛାରଖାର ହୋଇଯିବ